କିନ୍ତୁ ଅନେକ ଗୁଡ଼ିଏ ଜାଗାରେ ରାଜୀର୍ଣ୍ଣ ଅବସ୍ଥାରେ ଅଛି, ଅନେକ ଗୁଡ଼ିଏ ଜାଗାରେ ଦୁଇ ତିନୋଟି ଘର ବି ଲୋକ ମାଡ଼ି ବସିକି ବସିଛନ୍ତି। ସେ ବାବଦରେ ଜିଏ ଡିପାର୍ଟମେଣ୍ଟ ତା'ର ଗୋଟେ ଡିଟେଲ ଲିଷ୍ଟ ପ୍ରିପେୟାର କରିବା ଆରମ୍ଭ କରିଛି ଏବଂ କିଛି ଲୋକଙ୍କୁ ବି ସେଭଳିଆ ଯେଉଁମାନେ ଥିଲେ ତାକୁ ଏଭିକ୍ସନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ କ୍ୱାର୍ଟର୍ସ ଯାହାକୁ ମିଳିବା କଥା ସେଭଳି ଭାବରେ ଅବସ୍ଥା ହେବ ଏବଂ ଆଗକୁ ବି ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଘରଗୁଡ଼ିକ ଯେଉଁ ଅଞ୍ଚଳଗୁଡ଼ିକରେ ଘରଗୁଡ଼ିକ ବହୁତ ପୁରୁଣା ହୋଇଗଲାଣି ତାକୁ ପୁରାପୁରି ଭାବରେ ଡିମୋଲିସ୍ କରିକି, ଆଉ ସେଗୁଡ଼ାକର ଆଲଟମେଣ୍ଟ ବି ପ୍ରାୟତଃ ବନ୍ଦ ହୋଇଛି, ଏବଂ ସେଗୁଡ଼ା ଡିମୋଲିସ୍ କରିକି ସେଠି ଭର୍ଟିକାଲ ଡେଭଲପମେଣ୍ଟ କରିବା ପାଇଁ, ଯଦି ଭର୍ଟିକାଲ ଡେଭଲପମେଣ୍ଟ କଲେ କମ୍ ଜାଗାରେ ବି ପାଖାପାଖି ଅଧିକ ଲୋକ ଦୁଇ ଗୁଣା ତିନି ଗୁଣା ଲୋକଙ୍କୁ ଆମେ କ୍ୱାର୍ଟର୍ସ ଦେଇପାରିବା। ଯେଉଁ କ୍ୱାର୍ଟର୍ସର ଯେଉଁ ସମସ୍ୟା ଅଛି ଓଡ଼ିଶାରେ ଭୁବନେଶ୍ୱରରେ ବିଶେଷ କରିକି, ସେ କ୍ୱାର୍ଟର୍ସର ସମସ୍ୟାରୁ ଥରେ ବାହାରିବାର ଆବଶ୍ୟକତା ଅଛି। ସମସ୍ତ ସରକାରୀ କର୍ମଚାରୀଙ୍କୁ କ୍ୱାର୍ଟର୍ସ ଦେବାର ପ୍ରକ୍ରିୟା ବି ସରକାର ତା ବାବଦରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସେ ଦିଗରେ ବି ଆମେ ଯିବୁ ଯେ ଭର୍ଟିକାଲ ଡେଭଲପମେଣ୍ଟ କଲେ ଅଧିକରୁ ଅଧିକ ସଂଖ୍ୟକ ସରକାରୀ କର୍ମଚାରୀଙ୍କୁ କ୍ୱାର୍ଟର୍ସ ମିଳିବ ଏବଂ ତାଙ୍କୁ ରହିବା ପାଇଁ ବି ସୁବିଧା ହେବ। ସେଗୁଡ଼ିକ ସେଭଳିଆ ଯେଉଁଠି ଆସିବ ଅଭିଯୋଗ, ସେ ଅଭିଯୋଗ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଯାହାଙ୍କ ନାଁରେ କ୍ୱାର୍ଟର ଆଲଟମେଣ୍ଟ ହୋଇଛି ଏବଂ ଯିଏ ରହୁଛନ୍ତି, ଉଭୟ ସେଥିରେ ଦୋଷୀ ସାବ୍ୟସ୍ତ ହେବେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।